ହେଇଛି ରେ ପୁଅ ହେଇଛି ଆମର ଘେବର ହେଇଛି ଯେମିତି ଖାଉଛି ଆଗରୁ କେବେ ଖାଇନି ସତ କଥା ମାନେ ହାय ହେଲୋ ନମସ୍ତେ କେମିତି ଅଛନ୍ତି ସମସ୍ତେ ଆଶା କରୁଛୁ ନିଶ୍ଚିତ ଭଲରେ ଥିବେ ପୁଅ ଏଠି ତାର ହସି ଦଉଛି ମୂର୍ଖି ହସା ଦଉଛି ଆଉ ଆମେ ତ ମାନେ ବହୁତ ମାନେ ଏକ୍ସାଇଟେଡ୍ ଥିଲୁ ଘେବର ବନେଇବୁ ବୋଲି କେବେଠାରୁ ମାନେ 2-4 ବର୍ଷ ହେଲା ଭାବିଲୁଣି ଘେବର ଟିକେ ଖାଇଥାନ୍ତୁ ହେଲେ ଘେବର ଜାଗାରେ କ'ଣ ହବ ଆମର ଭାଗ୍ୟ ନାହିଁ ଘେବର ଖାଇବା ପାଇଁ କାରଣ ଆମର ନଥିଲା ଫ୍ରିଜ୍ ଆମେ ଯେହେତୁ ଏଇ ମାସେ ହେଲା ଫ୍ରିଜ୍ଟା ଆଣିଛୁ ତାର କିଛି ଫାଇଦା ଉଠେଇବୁ ନା ନାଇଁ ମ ଉଠେଇବୁ ହେଲା ସେଥିପାଇଁ ଆମେ ଥରେ ବି ଫେଲ୍ ମାରି ନେଇଛୁ ରିଫାଇନ୍ ତେଲରେ ବରଫ ଦେଇକି ଯେଉଁ ଘେବର ବନାନ୍ତି ସେଇଟା ବନଉଥିଲୁ ସେ ହେଲାନି କାରଣ ରିଫାଇନ୍ ତେଲଟା ତରଳ ଥିଲା ବରଫ ଦେଇକିନି କିଛି ବି ହେଲାନି ଆମେ ଲାଷ୍ଟକୁ ଗୁଆ ଘିଅ ଦେଇକିନି ବସେଇଛି ମେଲ୍ଟ କରିଦେଇଛି ତାକୁ ଟିକେ ଆମେ ବନେଇବା ଦେଖିବା କ'ଣ ତାର ରେଜଲ୍ଟଟା ହେଉଛି ଖୋଲା ଗଲା ବରଫ ବରଫ ବି ସେ ଦେଖେଇଦବ ଉଠୁ ଉଠୁ ଦେଖିବା ଏଥର ଫେଲ୍ ମାରୁଛି କ'ଣ ଟିକେ ଆମେ ଟ୍ରାଏ କରିବା ଗୁଆ ଘିଅ ଯେହେତୁ ବଢ଼ିଆ ବାସ୍ନା ବାସୁଛି କ'ଣ ଏମିତି ହେଇଗଲା ମା हाँ ये राइट ये जमीगला सागे सागे देखानी ये घीटा जमीगला किंतु सेटा जमु नथिला से पूरा तरली किणी पानी भलिया होतला आउ एटा जमीगला चलंतु एबे पानी की बाहर कर नबा एटा साइंस साइंस गला एटा बहुत शीघ्र ये बा माने ये मुंडा बांधी की थिला ना हम ता मेल्ट करले या हबो ना क्रीम भलिया मते काई लागुनी तार पानी बाहर कर नेला एबे ताकू फेंटीला हाँ हम जना पड़ू आउटिके अधिक आइता क्षीर तो नहीं किंतु आमे खाली ट्राए करतु आमे करि पारिबु कि ना को काम मनीष करि पारिबा नै बोली कहिबे सब काम देखन ये कोन पानी आजर भी भारी दो आउ सब काम मनीष हाथ में मनीष ही करि पारिबो केते क्रीमी टेक्सचर आसीगलान देख पारतुबे हमर क्रीम भारी गला देखंतु केते सुंदर एठी बन जाई जेहेतु ये गुआ घियोटा टिके कलर आसुची अलगा ता गुटे चामच दे दे पूरा परफेक्ट बनाउची तार कोन हबो के जाने गुटे चामच दे दे नेठी मु बेसन একটা বেসন এইটা বেসন ना ना एटा कोन एटा मैदा मैदा गुटे चामच सॉरी मैदा दे देली गुटे चामच तापर हम दे दबा बेसन बेसन अल्प टिके चमचे माने चमचे मैदार बेसन आमे भी प्रथम करू एडा सब खाक एबन कोटे बंद कर एबे हमर भल्लर म हेई गलानी फेंटा माने पूरा परफेक्ट हेई जाई छै एबे हम कोन करिया दे दवा पानी अल्प अल्प करिकनी पानी देमी आना हम दे पानी एबे एटा को बंद कर दे देखंतु एमती अल्प अल्प करी पानी दबा जेमती तार बढ़िया से फ्लफी आसी जियो ता भितर देखंतु केमिति अठालिया अठालिया हे गला देखाउची टिके पाखो को आनी एमती तार भलिया उठिबा दरकार मग तो सब शिखिबे हैला आ को शिखिबे पानी आने अल्प अल्प करिकनी पानी दबा मां फोन कर दे पानी देली बा देखौनु ए टिके एती पतला ना आउर टिके पानी दरकार हाउडी एठी हमर बैटर पूरा रेडी हे गेला
ୟାକୁ ଆପଣ ଚାହିଁଲେ ଟିକେ ଛାଣି ନେବେ ଗୋଟେ ଛାଣିଆରେ ଯେମିତି ତାର ଲମ୍ସ ଗୋଟେ କି ନ ରହିବ। ୟାର ଏଇ ଅଛି ବହୁତ ଗୁଡ଼ା ଲମ୍ସ ମୁଁ ତାକୁ ଟିକେ ଛାଣି ନେବି ହେଲା। ତାକୁ ଟିକେ ଏଇ ବେଟରଟାକୁ ଫ୍ରିଜରେ ଏବେ ଟିକେ 10 ମିନିଟ୍ ପାଇଁ ରଖିଦେବା ଯେମିତି ଥଣ୍ଡା ହେଇଯିବ ବଢ଼ିଆ ସେ। ତ ସାଙ୍ଗମାନେ ଦେଖିପାରୁଥିବେ 10 ମିନିଟ୍ ଆମର ହେଇଯାଇଛି ଏଠି। ଆଉ ତେଲ ବି ଏଠି ମୁଁ ଗରମ କରି ନେଇଛି ତା ଦେହରେ ଗୋଟେ ଛୋଟ ଷ୍ଟାଣ୍ଡ ମୁଁ ଦେଇଦେଇଛି। ଆଉ ତେଲ ବଢ଼ିଆ ସେ ଗରମ ହେଲା ପରେ ଆମେ ଟିକେ ପକେଇକି ଦେଖିବା କେତେ ସୁନ୍ଦର ହେଉଛି। ଏଇ କ'ଣ ମୁଣ୍ଡା ହେଇଗଲା। ଆଉ ଟିକେ ତେଲ ମୁଁ ଭାବୁଛି ଗରମ ହେବ ହେଲା। ତେଲ ଆଉ ଟିକେ ଗରମ ହେବ ହେଇନି ବୋଲି ଭଲ ହେଉନି ମୋତେ ଯେଉଁଟା ଲାଗୁଛି। ଆଉ ଟିକେ ବରଫ ଟିକେ ଥଣ୍ଡା ହେଇଥାନ୍ତା। ଟିକେ ଥଣ୍ଡା ପାଣିର ଆଣିକି ବସେଇବା। ବରଫ ତ ଆମର ହେଇନି କ'ଣ କରିବା ନା ଏ ପାଣିଟାକୁ ଥଣ୍ଡା ପାଣିରେ ବସେଇଦେଲେ ଏବେ ଛାଡ଼ିବା ଦେଖିବା। ଏବେ ହେଉଛି ମୋତେ ଲାଗୁଛି ତ ମଝିରେ ଢାଳିବେ ହେଲା। ଫାଷ୍ଟ ଟାଇମ୍ ବନଉଛି ଦେଖିବା। ଗ୍ୟାସଟା ଟିକେ କମ୍ କରିଦେବା ଦେଖିଲା ବେଳକୁ ଇଏ ପୋଡ଼ି ଯାଉଛି। ତ ମଝିରେ କ'ଣ ଡାଙ୍ଗ ବୁଲାନ୍ତି? ମଝିରେ ଡାଙ୍ଗ ବୁଲାନ୍ତି ବା। କାହିଁ ସେ ଡାଙ୍ଗଟା ଆମର এটা তো এ তো হেলানি কোনো ଆଉ ଟିକେ ହେଇଥାନ୍ତା। ଏ ହେଇନି ପାଗ ଠିକ୍ ଖାଲି ସମୟ ନଷ୍ଟ ହେଇଛି ରେ ପୁଅ ହେଇଛି ଆମର ଘେବର ହେଇଛି। ଦେଖ ଦେଖ କାର ଗାତ ବାଲା ହେଉଛି ଆମର ପୁରା ପରଫେକ୍ଟ ସିଧା ବାଲା ହେଇଛି। ଏଆଡ଼େ ମୋତେ ଟିକେ ଦେଖିଲେ ନା ଶିଖିବେ ମୋ ପାଖରୁ କାହା ପାଖରୁ ଶିଖିବେନି ହେଲା। ୟାକୁ ଆପଣ 10ରୁ ଆଣିକି ଟିକେ ନେଉନୁ 10ରୁ କେତେ ମାର୍କ ଦେବା ପାଇଁ ଚାହୁଁଛନ୍ତି ହେଲା। ଏ ଘେବରକୁ ଦେଖିକିନି ଆପଣ ଦେଖନ୍ତୁ କେତେ ମାର୍କ ଦେବେ। ହଉ ଦେଇଦେବେ ଆମେ ରହିଲୁ। ଆମ ଘେବର ତ ଭାରି ବଢ଼ିଆ ବନିଲା। ଆଉ ଆପଣମାନେ ଆସିବେ ଖାଇକିନି ଖଣ୍ଡେ ଯିବେ। ଚିନି ଶିରାରେ ପଡ଼ିବ ଏବେ। ରଖିଦେ ଯେମିତି ଖାଉଛି ଆଗରୁ କେବେ ଖାଇନି। ସତ କଥା କହିବାକୁ ଗଲେ ସେ ଆଗରୁ ବି କେବେ ଖାଇ ନାହିଁ। ପ୍ରଥମ ଥର ଆମେ ବନେଇଥିଲୁ ଘେବର। ଉଠୁ ଦେଖା ଟିକେ ତ ଅଧା ଖାଇସାରିଲାଣି କିନ୍ତୁ ଗୋଲଟେ ହେଇଥିଲା ଟିକେ ସେ ତାର ଅଧା ଖାଇସାରିଲାଣି। କିଛି ବି ଘେବର ଭଳିଆ ଦେଖା ହେଉନି। ଦେଖନ୍ତୁ ଚିନିଟା ବାଟି ବଇଛି ଚିନି ତା ଉପରେ ସ୍ପିଡ୍ କରିକିନି ଖାଇବ ସେ। ଆଉ ଯେହେତୁ ପ୍ରଥମ ଥର ବନେଇଛୁ କେମିତି କ'ଣ ହେଇଛି ଟିକେ କହିବେ। ରହିଲୁ ଜୟ ଜଗନ୍ନାଥ।